ଆଜିର ଲୋକମାନେ ଜ୍ୟୋତିଷ ବିଦ୍ୟା ଉପରେ ଅଧିକ ବିଶ୍ୱାସ କରନ୍ତି। ମୋ ହାତ ଦେଖିକି ଭବିଷ୍ୟତ ବତାନ୍ତୁ। ଏମିତି କିଛି ଛୁମନ୍ତର କରନ୍ତୁ ଯେମିତି ମୋ ଜୀବନରେ କିଛି ଚମତ୍କାର ହେଇଯିବ। ଗୋଟେ କଥା ମନେ ରଖନ୍ତୁ, ଆପଣ କିଏ, ଆପଣ ଜୀବନରେ କ'ଣ ବନିପାରିବେ ଏକଥା ଥରେ ଭାବିକି ଦେଖନ୍ତୁ। ଆପଣଙ୍କୁ ନିଜ ଭିତରେ ଥିବା ଶକ୍ତି ସହିତ ପରିଚିତ ହେବାକୁ ପଡ଼ିବ। ବାହାରର କୌଣସି ଶକ୍ତିର ଗୁଲାମ ହୁଅନ୍ତୁ ନାହିଁ, କାହିଁକି ନା ଯିଏ ଥରେ ଗୁଲାମ ହେଇଗଲା ସିଏ ଗୁଲାମ ହିଁ ରହିବ। ସିଏ କେତେବେଳେ ଟଙ୍କା ସାମ୍ନାରେ ମୁଣ୍ଡ ତଳକୁ କରିବ, କେତେବେଳେ ଭଣ୍ଡ ଲୋକଙ୍କ ସାମ୍ନାରେ ମୁଣ୍ଡ ତଳକୁ କରିବ, କେତେବେଳେ ଲୋଭ ଆଉ କେତେବେଳେ ଡର ସାମ୍ନାରେ ମୁଣ୍ଡ ତଳକୁ କରିବ, କାହିଁକି ନା ସେ ଜଣେ ଗୁଲାମ। ଆଉ ଯଦି ନିଜ ଭିତରେ ଶକ୍ତି ନାହିଁ ନିଜକୁ ପ୍ରଶ୍ନ କରିବାକୁ କି ମୁଁ କ'ଣ ପାଇଁ ଅନ୍ୟର ଗୁଲାମ କରୁଛି, ତାହେଲେ ମନେ ରଖନ୍ତୁ ନିଜ ଭିତରେ ଥିବା ମାଲିକ ବି ଦିନେ ମରିଯିବ ଓ ଆପଣ ସବୁଦିନ ପାଇଁ ଗୁଲାମ ହିଁ ରହିଯିବେ।